ବନ୍ଧୁମାନେ, ତୁମେମାନେ ଜାଣିଛ ଯେ ଏଇ ମାନବିକ ଅଧିକାର ଇଣ୍ଟ୍ରୋଡକ୍ସନ୍ ପାର୍ଟ ଗୁଡ଼ାକ। ମାନେ ବର୍ତ୍ତମାନ ମୁଁ ସିଧାସଳଖ ଭାବରେ ମାନବିକ ଅଧିକାରର ସାର୍ବଜନୀନ ଘୋଷଣାନାମା ଗୁଡ଼ିକୁ ବର୍ଣ୍ଣନା କରିବାକୁ ଯାଉଛି। ଆମେ ଏଇ ମୂଳରୁ ଇଣ୍ଟ୍ରୋଡକ୍ସନ୍ ପାର୍ଟ ଗୁଡ଼ାକ ତୁମେମାନେ ଜାଣିଛ। ମୁଁ ଡାଇରେକ୍ଟ ସିଧାସଳଖ ଯାଉଛି। ମାନବିକ ଅଧିକାର ସାର୍ବଜନୀନ ଘୋଷଣାନାମା, ଯାହାକୁ ଇଂରାଜୀରେ କହନ୍ତି Universal Declaration of Human Rights। ମାନବିକ ଅଧିକାର କ୍ଷେତ୍ରରେ ଯେଉଁ ସବୁ ବି ଘୋଷଣାନାମା ଗୁଡ଼ିକ ହେଉଛି, ଯେମିତିକି 1215 ମସିହାରେ ଯେଉଁ ବ୍ରିଟେନରେ ପ୍ରଚଳିତ ହୋଇଥିଲା ମାଗ୍ନା କାର୍ଟା, ଆଉ କ'ଣ ହେଇଥିଲା ନା 1776 ମସିହାରେ ଆମେରିକାର ସ୍ୱାଧୀନତା ଘୋଷଣାନାମା କେସ୍ଟା ଏବଂ 1789 ମସିହାର ଯେଉଁଟା ଫ୍ରାନ୍ସର ମାନବିକ ଅଧିକାର ଘୋଷଣାନାମା, ଏଇସବୁ ଘୋଷଣା ଗୁଡ଼ିକ ବ୍ୟାପକ ଆନ୍ତର୍ଜାତିକ ଦଲିଲ ରୂପରେ କାର୍ଯ୍ୟ କରିଥିଲା ଏବଂ ଜାତିସଂଘ ସନନ୍ଦର ମୂଳ ନୀତି ସବୁ ଏଥିରେ ବିଧିବଦ୍ଧ ଭାବରେ ପ୍ରକାଶ ଲାଭ କରିଛି। ଏହା ବ୍ୟକ୍ତିର ଅଧିକାର ଓ ମର୍ଯ୍ୟାଦା ଉପରେ ଗୁରୁତ୍ୱ ପ୍ରଦାନ କରେ। ଏହି ଘୋଷଣାନାମାରେ ପ୍ରସ୍ତାବନା ଓ 30ଟି ଧାରା ଅଛି। ଅନେକ ସାମାଜିକ, ରାଜନୈତିକ, ଅର୍ଥନୈତିକ ଏବଂ ସାଂସ୍କୃତିକ ଅଧିକାର ଏଥିରେ ସନ୍ନିବେଶିତ ହୋଇଛି। ସେ ଅଧିକାର ଗୁଡ଼ିକ ମୁଁ ବର୍ତ୍ତମାନ ଗୋଟି ଗୋଟି କରି ବର୍ଣ୍ଣନା କରୁଛି। ପ୍ରଥମ, ଜୀବନ ଧାରଣର ଅଧିକାର। ପ୍ରତ୍ୟେକ ମଣିଷର ବଞ୍ଚିବାର ଅଧିକାର ଅଛି। ଏ ଅଧିକାର କେହି ତାହା ପାଖରୁ କାଢ଼ି ନେଇପାରିବେ ନାହିଁ। ଦୁଇରେ, ସ୍ୱତନ୍ତ୍ରତା ଓ ନିରାପତ୍ତାର ଅଧିକାର। ପ୍ରତ୍ୟେକ ବ୍ୟକ୍ତି ସ୍ୱାଧୀନ ଭାବରେ ଓ ନିରାପତ୍ତାରେ ଜୀବନ ଧାରଣ କରିବ। କାହାର ଅଧିକାର ନାହିଁ ତାହାର ସ୍ୱତନ୍ତ୍ରତା ଅପହରଣ କରିବାକୁ ଓ ତାର ନିରାପତ୍ତା ବିପନ୍ନ କରିବାକୁ। ଦୁଇରେ ଗଲା। ତିନିରେ, ଦାସତ୍ୱ ଓ ବନ୍ଧନରୁ ମୁକ୍ତି ଅଧିକାର। କାହାକୁ ବି ବଳପୂର୍ବକ ଦାସ ବା ଗୋଲାମ କରାଯାଇପାରିବ ନାହିଁ। କାହାକୁ ବଳ ପ୍ରୟୋଗ କରି ବେଠି କିମ୍ବା ବିଗାରିରେ ଲଗାଯାଇ ପାରିବ ନାହିଁ। ଚାରିରେ, ଅତ୍ୟାଚାରିତ, ଦଣ୍ଡିତ ଓ ଅପମାନିତ ନ ହେବାର ଅଧିକାର। କୌଣସି ବ୍ୟକ୍ତି ଉତ୍ପୀଡ଼ନ, ବର୍ବର ଏବଂ ଅମାନୁଷିକ ବ୍ୟବହାର ଓ ଦଣ୍ଡବିଧାନର ଶିକାର ହୋଇପାରିବ ନାହିଁ। ପାଞ୍ଚରେ, ବ୍ୟକ୍ତି ଭାବେ ବିବେଚିତ ହେବା ଅଧିକାର। ବ୍ୟକ୍ତି ସବୁ ସ୍ଥାନରେ ଆଇନ ଆଖିରେ ବ୍ୟକ୍ତିଟିଏ ଭାବେ ବିବେଚିତ ହେବ ଆଇନର। ତାପରେ ଯେଉଁଟା ଦେଖୁଛେ ଆମେ ଛଅରେ, ଆଇନର ସମାନତା। ଆଇନ ଦୃଷ୍ଟିରେ ସମସ୍ତେ ସମାନ ଏବଂ ବିନା ବାଛ ବିଚାରରେ ଆଇନ ସମସ୍ତଙ୍କର ପ୍ରତି ସମାନ ଭାବରେ ପ୍ରଯୁଜ୍ୟ ହେବ। ସାତରେ, ବେଆଇନ ଗିରଫ ଓ ନିର୍ବାସନରୁ ମୁକ୍ତିର ଅଧିକାର। କୌଣସି ବ୍ୟକ୍ତିକୁ ବେଆଇନ ଭାବରେ ଗିରଫ, ଅଟକ ଓ ଦେଶରୁ ବିତାଡ଼ନ କରିହେବ ନାହିଁ। ଆଠରେ, ଦୋଷୀ ସାବ୍ୟସ୍ତ ନ ହେବା ଯାଏ ନିର୍ଦ୍ଦୋଷ ହେବାର ଅଧିକାର। ଯେପର୍ଯ୍ୟନ୍ତ ଜଣେ ବ୍ୟକ୍ତି ନ୍ୟାୟାଳୟ ଦ୍ୱାରା ଦୋଷୀ ବୋଲି ଘୋଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ସେ ନିର୍ଦ୍ଦୋଷ ବୋଲି ବିବେଚିତ ହେବେ। ନଅରେ, ଉଚିତ ନ୍ୟାୟ ପାଇବାର ଅଧିକାର। ନ୍ୟାୟ ପାଇବା ପାଇଁ ପ୍ରତ୍ୟେକ ବ୍ୟକ୍ତି ନ୍ୟାୟାଳୟକୁ ଯାଇପାରିବ ଓ ତାଙ୍କ ମକଦ୍ଦମାର ଖୋଲା ଶୁଣାଣି ହେବ। ଦଶରେ, ସ୍ୱାଧୀନ ବିଚରଣ ଓ ବାସସ୍ଥାନର ଅଧିକାର। ପ୍ରତ୍ୟେକ ବ୍ୟକ୍ତି ନିଜ ଦେଶରେ ଯେକୌଣସି ସ୍ଥାନକୁ ନିର୍ବିଘ୍ନରେ ଯାଇପାରିବେ ଓ ଯେକୌଣସି ସ୍ଥାନରେ ବାସ କରିପାରିବେ। ସେହିପରି ସେ ସ୍ୱାଧୀନ ଭାବରେ ଦେଶ ବାହାରକୁ ଯାଇପାରିବେ ଓ ଦେଶକୁ ଫେରି ବି ପାରିବେ। 11ରେ, ବ୍ୟକ୍ତିଗତ ଗୋପନୀୟତାର ଅଧିକାର। ବ୍ୟକ୍ତିର ପରିବାର, ଘରୋଇ ବ୍ୟାପାର ଓ ବାର୍ତ୍ତାଳାପ ଆଦି କ୍ଷେତ୍ରରେ କୌଣସି ପ୍ରକାର ବେଆଇନ ଓ ମନମୁଖୀ ହସ୍ତକ୍ଷେପ ମନା। 12ରେ, ଜାତୀୟତା ଅଧିକାର। କୌଣସି ବ୍ୟକ୍ତିଙ୍କୁ ତାଙ୍କର ଜାତୀୟତା ବଦଳାଇବାକୁ ବାଧ୍ୟ କରାଯାଇପାରିବ ନାହିଁ। ସେ ତାଙ୍କର ଜାତୀୟତା ପରିବର୍ତ୍ତନ କରିବାକୁ ଚାହିଁଲେ ତାଙ୍କୁ ଜୋର କରି ବାରଣ କରାଯାଇପାରିବ ନାହିଁ। ଅନ୍ୟ ଦେଶରେ ଆଶ୍ରୟ ଭିକ୍ଷାର ଅଧିକାର। ନିଜ ଦେଶରେ ଅତ୍ୟାଚାର, ନିର୍ଯାତନା ଓ କୁଶାସନରୁ ମୁକ୍ତି ପାଇବା ପାଇଁ ଜଣେ ବ୍ୟକ୍ତି ଅନ୍ୟ ଦେଶରେ ଆଶ୍ରୟ ନେଇପାରିବେ। ଇଏ ଗଲା 13ରେ। 14ରେ ହେଉଛି ବୈବାହିକ ଜୀବନର ଅଧିକାର। ପୁରୁଷ ଓ ସ୍ତ୍ରୀଙ୍କୁ ନିଜ ଇଚ୍ଛାରେ ବିବାହ କରିବାକୁ ସମାନ ଅଧିକାର ମିଳିବ। ସେହିପରି ସେମାନଙ୍କର ସମାନ ଅଧିକାର ରହିବ ବିବାହ ବନ୍ଧନ ତୁଟାଇବା ପାଇଁ। 15ରେ, ସମ୍ପତ୍ତି ଅର୍ଜନର ଅଧିକାର। ପ୍ରତ୍ୟେକ ବ୍ୟକ୍ତିର ସମ୍ପତ୍ତି ଅର୍ଜନ କରିବାକୁ ଅଧିକାର ରହିବ। ବଳପୂର୍ବକ ତାଙ୍କଠାରୁ ସମ୍ପତ୍ତି ଛଡ଼ାଇ ନିଆଯାଇପାରିବ ନାହିଁ। 16ରେ, ଚିନ୍ତା, ବିବେକ ଓ ଧର୍ମର ଅଧିକାର। ପ୍ରତ୍ୟେକ ବ୍ୟକ୍ତିର ଅଧିକାର ରହିବ ଧର୍ମ ଗ୍ରହଣ କରିବାକୁ ଓ ଧର୍ମ ପରିବର୍ତ୍ତନ କରିବାକୁ। କୌଣସି ଧର୍ମ ଗ୍ରହଣ କରିବାକୁ କାହାକୁ ବାଧ୍ୟ କରାଯାଇପାରିବ ନାହିଁ। 17ରେ, ସ୍ୱାଧୀନ ମତ ଓ ଅଭିବ୍ୟକ୍ତିର ଅଧିକାର। ପ୍ରତ୍ୟେକ ବ୍ୟକ୍ତିର ଅଧିକାର ରହିବ ସ୍ୱାଧୀନ ଭାବରେ ମତ ପୋଷଣ କରିବା ପାଇଁ। ସରି, ଆସିବ ବୈବାହିକ ଜୀବନର ଅଧିକାର। ପୁରୁଷ ଓ ସ୍ତ୍ରୀଙ୍କୁ ନିଜ ଇଚ୍ଛାରେ ବିବାହ କରିବାକୁ ସମାନ ଅଧିକାର ମିଳିବ। ସେହିପରି ସେମାନଙ୍କର ସମାନ ଅଧିକାର ରହିବ ବିବାହ ବନ୍ଧନ ତୁଟାଇବା ପାଇଁ। 15ରେ ସମ୍ପତ୍ତି ଅର୍ଜନ ଅଧିକାର। ପ୍ରତ୍ୟେକ ବ୍ୟକ୍ତିର ସମ୍ପତ୍ତି ଅର୍ଜନ କରିବାକୁ ଅଧିକାର ରହିବ। ବଳପୂର୍ବକ ତାଙ୍କଠାରୁ ସମ୍ପତ୍ତି ଛଡ଼ାଇ ନିଆଯାଇପାରିବ ନାହିଁ। 16ରେ ଚିନ୍ତା, ବିବେକ ଓ ଧର୍ମର ଅଧିକାର। ପ୍ରତ୍ୟେକ ବ୍ୟକ୍ତିର ଅଧିକାର ରହିବ ଧର୍ମ ଗ୍ରହଣ କରିବାକୁ ଓ ଧର୍ମ ପରିବର୍ତ୍ତନ କରିବାକୁ। କୌଣସି ଧର୍ମ ଗ୍ରହଣ କରିବାକୁ କାହାକୁ ବାଧ୍ୟ କରାଯାଇପାରିବ ନାହିଁ। 17ରେ ସ୍ୱାଧୀନ ମତ ଓ ଅଭିବ୍ୟକ୍ତିର ଅଧିକାର। ପ୍ରତ୍ୟେକ ବ୍ୟକ୍ତିର ଅଧିକାର ରହିବ ସ୍ୱାଧୀନ ଭାବରେ ମତ ପୋଷଣ କରିବା ପାଇଁ ଏବଂ ସ୍ୱାଧୀନ ଭାବରେ ନିଜର ମତ ପ୍ରକାଶ କରିବା ପାଇଁ। ଏହି ଅଧିକାରରେ ଅଯଥା ହସ୍ତକ୍ଷେପ ବାରଣ କରାଯାଇଛି। 18ରେ ଶାନ୍ତିପୂର୍ଣ୍ଣ ଭାବେ ଏକତ୍ର ହେବା ଓ ସଂଘ ଗଠନ କରିବାର ଅଧିକାର। ବ୍ୟକ୍ତିମାନଙ୍କର ଅଧିକାର ରହିବ ଶାନ୍ତିପୂର୍ଣ୍ଣ ଭାବରେ କୌଣସି ସ୍ଥାନରେ ଏକାଠି ହେବାକୁ ଓ ନିଜ ଇଚ୍ଛା ମୁତାବକ ସଂଘ ଗଠନ କରିବାକୁ। କାହାକୁ ବାଧ୍ୟ କରାଯାଇପାରିବ ନାହିଁ କୌଣସି ନିର୍ଦ୍ଦିଷ୍ଟ ସଂଘର ସଦସ୍ୟ ହେବା ପାଇଁ। 19ରେ ରାଜନୀତିରେ ଅଂଶଗ୍ରହଣ କରିବାର ଅଧିକାର। ପ୍ରତ୍ୟେକ ବ୍ୟକ୍ତିର ଅଧିକାର ରହିବ ନିର୍ବାଚନରେ ଠିଆ ହେବା ପାଇଁ, ଭୋଟ ଦେବା ପାଇଁ ଓ ପ୍ରଚାର କରିବା ପାଇଁ। ବିନା ବାଛ ବିଚାରରେ ସମସ୍ତଙ୍କୁ ସୁଯୋଗ ମିଳିବ ସରକାରରେ ଅଂଶଗ୍ରହଣ କରିବାକୁ। 20ରେ ସାମାଜିକ ନିରାପତ୍ତାର ଅଧିକାର। ସମାଜରେ ନିରାପତ୍ତାର ସହିତ ବଞ୍ଚିବାକୁ ପ୍ରତ୍ୟେକ ବ୍ୟକ୍ତିର ଅଧିକାର ରହିଛି। ତାଙ୍କୁ ସର୍ବନିମ୍ନ ସୁବିଧା ସୁଯୋଗ ମିଳିବ। 21ରେ କାର୍ଯ୍ୟ କରିବାର ଅଧିକାର। କାର୍ଯ୍ୟ କରିବାକୁ ଅଧିକାର ମଧ୍ୟ ରହିବ। ସମାନ କାର୍ଯ୍ୟ ପାଇଁ ସମାନ ପାରିଶ୍ରମିକ ମଧ୍ୟ ମିଳିବ। 22ରେ ଅବସର ଓ ବିଶ୍ରାମର ଅଧିକାର। ଜଣେ ବ୍ୟକ୍ତି କାର୍ଯ୍ୟରେ ନିଯୁକ୍ତ ଥିବାବେଳେ ତାଙ୍କୁ ଅବସର ସୁବିଧା ମିଳିବ। ତାଙ୍କର କାର୍ଯ୍ୟକାଳ ସରିବା ପରେ ସେ ତା'ର ପ୍ରାପ୍ୟ ସହିତ ଅବସର ନେବେ। 23ରେ ଶିକ୍ଷା ଗ୍ରହଣର ଅଧିକାର। ଶିକ୍ଷା ଏକ ମୌଳିକ ଆବଶ୍ୟକତା ହୋଇଥିବାରୁ ସମସ୍ତଙ୍କର ଶିକ୍ଷା ପାଇବାକୁ ଅଧିକାର ରହିବ। 24ରେ ସ୍ୱାସ୍ଥ୍ୟ ଓ ସମୃଦ୍ଧିର ଅଧିକାର। ପ୍ରତ୍ୟେକ ପରିବାରର ସଦସ୍ୟମାନେ ଉପଯୁକ୍ତ ସ୍ୱାସ୍ଥ୍ୟ ଓ ମଙ୍ଗଳ ସହିତ ବଞ୍ଚିବାର ଅଧିକାର ରହିବ। ସ୍ତ୍ରୀ ଓ ଶିଶୁମାନଙ୍କର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଦୃଷ୍ଟି ଦିଆଯିବ। 25ରେ ସାଂସ୍କୃତିକ ଜୀବନରେ ଅଂଶଗ୍ରହଣର ଅଧିକାର। ପ୍ରତି ବ୍ୟକ୍ତି ସମାଜ ଓ ରାଷ୍ଟ୍ରର ସାଂସ୍କୃତିକ ଜୀବନଧାରାରେ ସ୍ୱାଧୀନ ଭାବେ ଅଂଶଗ୍ରହଣ କରିପାରିବ। ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମା ଥିଲା ପ୍ରଥମ ବ୍ୟାପକ ମାନବ ଅଧିକାର ସମ୍ବନ୍ଧୀୟ ଦଲିଲ। ସବୁ ରାଷ୍ଟ୍ର ଓ ସମାଜ ପାଇଁ ଏହା ପ୍ରଯୁଜ୍ୟ। ଧନୀ, ଗରିବ, ବିକଶିତ ଓ ପଛୁଆ କୌଣସି ରାଷ୍ଟ୍ର ଏହି ସନନ୍ଦର ବାହାରେ ନୁହେଁ। ଏହି ଘୋଷଣାନାମା ପଛରେ ରହି ଜାତିସଂଘର ଆଇନଗତ ଓ ନୈତିକ ସମର୍ଥନ। ଜାତିସଂଘର ମୂଳ ଆଦର୍ଶ ଓ ମୂଲ୍ୟବୋଧ ଏଥିରେ ପ୍ରତିଫଳିତ। ଶେଷରେ ଯଦି ମୁଁ ଜଣେଇବା, ଏଇ କନକ୍ଲୁଜନ ପାର୍ଟଟା ଆପଣ କେମିତି ଲେଖିବେ କି ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମାକୁ ଯଥାର୍ଥରେ ମାନବିକ ଅଧିକାରର ଆନ୍ତର୍ଜାତିକ ମାଗ୍ନାକାଣ୍ଟା ରୂପେ ଅଭିହିତ କରାଯାଏ। ଏହା ପ୍ରତି ଦେଶମାନଙ୍କର ସମ୍ମାନ ଅଛି, କିନ୍ତୁ ସେମାନଙ୍କର ଆଇନଗତ ବାଧ୍ୟବାଧକତା ନାହିଁ ଏଥିରେ ଅନ୍ତର୍ଭୁକ୍ତ ଅଧିକାରଗୁଡ଼ିକୁ କାର୍ଯ୍ୟକାରୀ କରାଇବାକୁ। ଗୋଟିଏ ଦେଶରେ ମାନବିକ ଅଧିକାର ଉଲ୍ଲଂଘନ ହେଲେ ବି ଜାତିସଂଘ ସହଜରେ ହସ୍ତକ୍ଷେପ କରିପାରିବ ନାହିଁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ଗୋଟିଏ like, subscribe and share. Thank you. ଧନ୍ୟବାଦ।